ହ୍ୟାଲୋ, ମୋର ଏ ମିନି ବ୍ଲଗ୍କୁ ସ୍ୱାଗତ। ମୁଁ ଲିପି। ଆଜି ଆପଣମାନେ ଜାଣିଛନ୍ତି ନା, ଆଜି ହେଲା ଘାଣ୍ଟ। ମାନେ ଆମର ବର୍ଷକରେ ଥରେ ଘାଣ୍ଟ ତରକାରୀ ହେଇଥାଏ। ଚାଲନ୍ତୁ ଯିବା, ଘାଣ୍ଟ ତରକାରୀ କରିବା। କ'ଣ କ'ଣ ଦରକାର, ଚାଲନ୍ତୁ ଯିବା। ଦେଖନ୍ତୁ, ଘାଣ୍ଟ ତରକାରୀ ପାଇଁ ଆମକୁ ବହୁତ ସାରା ପରିବା ଦରକାର ହେଇଥାଏ। ଏମିତି କହିବାକୁ ଗଲେ ସବୁ ପରିବାର ପଡ଼ିନଥାଏ। ବେଶୀ କରି ଖଡ଼ା, କଖାରୁ, ମାଟି ଆଳୁ, ଆଳୁ, ସାରୁ, କନ୍ଦମୂଳ, ଜହ୍ନି, କାକୁଡ଼ି, ଆମର କଖାରୁ, ଓଉ, ତା ସାଙ୍ଗକୁ ଆମର ପଡ଼ିଥାଏ ପୋଇ ଆଉ କଦଳୀ, ଆଉ ଆମର ପଡ଼ିବ ଜହ୍ନି, କଖାରୁ, ଆଳୁ, କଦଳୀ, ପୋଇ, ଆଉ ତା ସାଙ୍ଗକୁ ଆମର ମୁଗ ଆଉ ସୋଲା ଭିଜା ହେଇଥିବ, ଯେମିତି ଗଜା ହେଇଥିବ, ଆଉ ନଡ଼ିଆ ବି ପଡ଼ିଥାଏ। ଜାଣିଥିବେ, ବର୍ଷକରେ ଥରେ ଘାଣ୍ଟ ତରକାରୀ ବହୁତ ପାଟିକି ସ୍ୱାଦ ଲାଗେ। ତା ସବୁ ବାଇଗଣ ବି ପଡ଼ିଥାଏ ଆଉ କଦଳୀ ବି ପଡ଼ିଥାଏ। ଯେହେତୁ ଆମର ସବୁ ପରିବା କଟା ସରିଛି, ଏଇ ପରିବାଟା କଳା ପଡ଼ିଯିବ ବୋଲି ମୁଁ ପାଣିରେ ପକାଇକି ରଖିଛି। ଛାଣିକି ରଖିଦେଲେ କଳା ପଡ଼ିଯିବ। ଚାଲନ୍ତୁ, ସବୁ ପରିବାକୁ ଆମେ ତେଲରେ ଭଲ ଭାବରେ ଭାଜିଦେବା। ଆମ ମାମା ବହୁତ ଭଲ ଘାଣ୍ଟ ରାନ୍ଧିଥାନ୍ତି। ସିଏ ତାଙ୍କର ଘାଣ୍ଟ କରିବା ପାଇଁ ପୁରା ରେଡ଼ି କରିଦେଲେଣି। ମୁଁ ସବୁ କାଟିକି, ସବୁ ରେଡ଼ି କରିକି, ମସଲା ବାଟିକି ବି ରେଡ଼ି କରି ଥୋଇ ଦେଇଛି। ସିଏ ତାଙ୍କର ଆଜି ଘାଣ୍ଟ ତରକାରୀ କରିବେ। ବର୍ତ୍ତମାନ ସେ ସବୁ ପରିବା ପ୍ରାୟ ଭାଜି ସାରିଲେଣି ତେଲରେ। ଏଠି ପୋଇ ଭଜା ଯାଉଛି, କଖାରୁ ଭଜା ଯିବ। ସବୁ ପରିବା ଆମେ ତେଲରେ ତାକୁ ଭଲ ଭାବରେ ଭାଜିଦେବା। ନ ଭାଜିଲେ ଭଲ ଲାଗିବନି। ଏଠି ଆମର ମସଲା କଷା ପାଇଁ ରେଡ଼ି ହେଇଗଲାଣି। ତେଲରେ ମାମା ଟିକେ ସ୍ଲାଇଟ୍ ଚିନି ପକାଇଦେବେ, ଯାହାଦ୍ୱାରା ଟିକେ କଲର୍ ଆସିଥାଏ। ତାପରେ ଜିରା ଆମେ ପକାଇବା, ତେଜପତ୍ର, ଶୁଖିଲା ଲଙ୍କା ଦେଇକି ତାକୁ ଆମେ ଫୁଟେଇଦେବା। ଚାଲନ୍ତୁ ଯିବା, ମସଲା ଆମେ ଏଠି ପକାଇକି ତାକୁ ଭଲ ଭାବରେ କଷିଦେବା। ଆମର ମସଲା ସେମିତି କିଛି ବେଶୀ ଦରକାର ହେଇନଥାଏ। ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣ, ତାକୁ ଭଲ ଭାବରେ ଆମେ ବାଟିଦେବା। ସେଥିରେ ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଜାଣିଥିବେ, ମସଲାକୁ ଆମେ ଭଲ ଭାବରେ କଷିବାକୁ ପଡ଼ିବ ମସଲାରେ ଗ୍ୟାସ୍ ଯିବା ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ମସଲାର କଲର୍ ଆସିଗଲା, ତେଲ ଛାଡ଼ି ଛାଡ଼ି ଆସିଲେ। ମସଲା ବର୍ତ୍ତମାନ ଆମର ପୁରା ଭଲ ଭାବରେ କଷି ହେଇଯାଇଛି। ମାମା ତାକୁ ବହୁତ ଭଲ ଭାବରେ କରୁଛନ୍ତି। ଏଇ ମସଲା ଦେଖନ୍ତୁ, ଆମର ବହୁତ ଭଲ ଭାବରେ କଷି ଆସିଲାଣି। ତାପରେ ଆମେ ତାକୁ କ'ଣ କରିବା ନା, ଜାଣିଥିବେ, ମସଲାଟା ବହୁତ ଭଲ ଘାଣ୍ଟ ଭାବରେ ପୁରା ତରକାରୀଟା ହାଣ୍ଡିରେ କଷାଯିବ, ବସିଲେ ଯେମିତି ବହୁତ ଟେଷ୍ଟ ମସଲାର ଲାଗିଥାଏ। ବାସ୍ନାଟା ନ ଆସିଥାଏ, କଞ୍ଚା କଞ୍ଚା ନ ବାସିବ। ସେଇଥିପାଇଁ ମାମା ତାକୁ ବହୁତ ଭଲ ଭାବରେ କଡ଼େଇରେ ଦେଖନ୍ତୁ କେମିତି ମସଲା ପୁରା କଷୁଛନ୍ତି। ମସଲା ଆମର କଷି ହେଇଗଲା। ଆମେ ଏଇଠି ବର୍ତ୍ତମାନ ହାଣ୍ଡି ବସେଇଦେଲୁ। ହାଣ୍ଡିରେ ଯେହେତୁ ମସଲା କଷିବାକୁ ଟିକେ ସୁବିଧା ହୋଇନଥାଏ, କଡ଼େଇରେ ଟିକେ କଷିବାକୁ ଟିକେ ସୁବିଧା ହେଇଥାଏ। କଡ଼େଇରୁ ମସଲାଟା ଆମେ ହାଣ୍ଡିକି ନେଇଯାଇଥାଉ। ହାଣ୍ଡିରେ ଟିକେ ବସେଇଲେ ବହୁତ ଭଲ ଲାଗିଥାଏ। ଆଗରୁ ଲୋକମାନେ ହାଣ୍ଡିରେ ସବୁ ସବୁ ଜିନିଷ ହାଣ୍ଡିରେ କରିଥାନ୍ତି। ସେଇଟା ହାଣ୍ଡିରେ କଲେ ଟିକେ ଭଲ ଲାଗିଥାଏ। ତାର ହାଣ୍ଡିରେ ମସଲାଟା ହେଲା ପରେ ସବୁ ପରିବା ଆମେ ହାଣ୍ଡିରେ ଢାଳିଦେବା। ହାଣ୍ଡିରେ ଢାଳି ଦେଇକି ତାକୁ ବହୁତ ଭଲ ଭାବରେ ମସଲାଟା ମିଶାଇଦେବା। ତାପରେ ସିଝା ଆମର ସୋଲା ଆଉ ମୁଗକୁ ତାକୁ ଭଜା ହେଇଥିବ ଆଗରୁ, ମୁଁ ତାକୁ ସିଝେଇକି, ଆମେ ପ୍ରାୟ ଲୋକ ସିଝେଇ ଦିଅନ୍ତି, ଆମେ ସିଝେଇ ନଥାଉ। ତାକୁ ଧୁଆଧୁଇ କରିକି ତାକୁ କପଡ଼ାରେ ବାନ୍ଧିକି ରଖିଦେଇଥାଏ। ଟିକେ ଗଜା ହେଇଗଲେ ଭଲ ଲାଗିଥାଏ। ତାକୁ ତେଲରେ ଟିକେ ଭଜା ହେଇଛି। ଡାଲଡ଼ାରେ ଆମର ମୁଗ ଆଉ ସୋଲା ଆଉ ନଡ଼ିଆ ତ ଭଜା ହେଇକି ଆଗରୁ ଥିଲା, ସେ ବି ସବୁ ପଡ଼ିକି ତାକୁ ମସଲା ସହିତ ପରିବା ସାଙ୍ଗରେ ପୁରା ମିଶା ହେବ, ଘଣ୍ଟା ହେବ। ଯେହେତୁ ଟିକେ ଜାଗା ହେଉନଥାଏ, ତଥାପି ମାମା ତାକୁ ବହୁତ ଭଲ ଭାବରେ କଷି ଦେଉଥାନ୍ତି। ବର୍ତ୍ତମାନ ଆମେ ବାହାରିଲୁ ପୁଅର ମୋର ପୁଅକୁ ଆଣିବା ପାଇଁ ଟ୍ୟୁସନ୍। ଆଉ ଝିଅ ବି ମୋ ସାଙ୍ଗେ ଯାଉଛି। ଯେହେତୁ ସେ ଘରେ ଥିଲା, କହିଲା, "ମମି, ମୁଁ ବି ଯିବି ଟିକେ।" ମୁଁ କହିଲି, "ହଉ ଚାଲ।" ତାପରେ ଆମେ ନେଇ ଆଇଲୁ ପୁଅକୁ ଜଲ୍ଦି ଜଲ୍ଦି ଟ୍ୟୁସନ୍। ହେଇ ପୁଅ ବି ଆମର ପଳେଇ ଆଇଲା ଟ୍ୟୁସନ୍ରୁ। ସିଏ ଆଇଲା ମାନେ ପ୍ରବଳ ଦୁଷ୍ଟାମି ତାର ଚାଲିଲା। ଆମର ଏଠି ଘାଣ୍ଟ ମାମା ପୁରା ରେଡ଼ି କରିସାରିଲେଣି। ଘାଣ୍ଟ ପୁରା ସିଝିଗଲାଣି। ଦେଖୁଛନ୍ତି ସିଝିଛି ନା ନାହିଁ। ଏଠି ବାପ ଝିଅଙ୍କର ଟିକେ ଖେଳ। ଏଠି ପୁଅ ବି ଟିକେ ଦୁଷ୍ଟାମି ହେଉଛି। ସମସ୍ତଙ୍କ ଭିତରେ ସବୁ ଭଲ ବୁଝାମଣା ଆମର, ଯେହେତୁ ଏଠି ପରିବାର ଭିତରେ ଆମେ ରହୁଛୁ। ଆଉ ଏଠି ଏଇ ଦେଖନ୍ତୁ, ଘାଣ୍ଟ ରେଡ଼ି ହେଇଗଲା। ବାବା ଆମର ପ୍ରଥମ ଟେଷ୍ଟ କରିବେ କେମିତି ହେଇଛି। ବାବା ନେ ବାବାଙ୍କ ପାଖକୁ ନେଇକି ଗଲି ମୁଁ। ଦେଖନ୍ତୁ ବାବା, କେମିତି ହେଇଛି। ବାବା ବି ଖାଇଲେ। ବାବା କହିଲେ, "ବହୁତ ଭଲ ହେଇଛି।" ଘାଣ୍ଟ ହେଇସାରିଲା ପରେ ଟିକେ ଗୁଆ ଘିଅ ଆଉ ଗରମ ମସଲା ନିଶ୍ଚିନ୍ତ ପକାଇ ଏଠି ଆମେ ପରିବାର ଲୋକ ସମସ୍ତେ ସାଙ୍ଗ ହେଇକି ଖାଇଲୁ। ତାର ମଜା ଏମିତି ନଥାଏ। ତାପରେ ବର୍ତ୍ତମାନ ଆମ ଝିଅ ବାହାରିଲା ଝାଟିଆ ସାହି। ସେଠିକି ଟିକେ ଘାଣ୍ଟ ତରକାରୀ ନେବ ସିଏ। ଯେହେତୁ ଆମ ବାବା ଆଣିକି ଦେଇ ସାରିଲେଣି ଘାଣ୍ଟ, ତାଙ୍କ ପାଇଁ ପଠାଯାଉଛି। ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।